ऐतिहासिक काली मेघा बेलण स्वतंत्रता कादुओ खेल रंग और कादुओ होलीर न्यारा परंपरा होउछि काली मेघा मेलण। ए ऐतिहासिक काली मेघा मेलण को उपभोग करिबाकु भद्रक जिला तथा जिला बाहर हजार हजार दर्शकक भिड़ जमी थाए। एठी रंगरु आरंभ होई कादुओ खेलरे सरिथाए मेलण। भद्रक जिला तिहिड़ी ब्लॉक अधीनस्थ मुकुंदपुर पंचायतर काली मेघा गाँ ए गाँवें अनुषित होइथाए ऐतिहासिक काली मेघा मेलण। ଏହି ମେଳନରେ ଜାତି ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏଥିରେ ସାମିଲ ହୋଇଥାନ୍ତି। ଏହି ମେଳନ 1702 ମସିହାରେ ମୋଗଲ ଶାସନ କାଳରୁ ଆରମ୍ଭ ହୋଇ ଆଜି ପର୍ଯ୍ୟନ୍ତ ଚାଲିଛି। ଏହି ମେଳନ ଦେଖିବା ପାଇଁ ଜିଲ୍ଲା ଓ ଜିଲ୍ଲା ବାହାରୁ ଲୋକମାନଙ୍କ ଭିଡ଼ ଦେଖିବାକୁ ମିଳିଛି। ଦୋଳ ପୂର୍ଣ୍ଣିମା ସନ୍ଧ୍ୟାରୁ ଏହି ମେଳନ ପଡ଼ିଆରେ ବିଭିନ୍ନ ଗ୍ରାମରୁ ବିମାନରେ ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତି ଏଠାରେ ଆସି ପହଞ୍ଚିଥାନ୍ତି। 2 ବର୍ଷ କରୋନା କଟକଣା ଭିତରେ ଏହି ମେଳନ ପାଳନ ହୋଇଥିବା ବେଳେ ଚଳିତ ବର୍ଷ ବେଶ୍ ଧୁମ୍ଧାମ୍ରେ ପାଳନ କରାଯାଉଛି। ଏହି ଐତିହାସିକ କାଳି ମେଘା ମେଳନ ପାଇଁ ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଯେଭଳି ବାହାରୁ ଆସିଥିବା ଭକ୍ତମାନେ ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ କରିଛନ୍ତି, ଏହି ମେଳନରେ ପାଖାପାଖି 60ଟିରୁ ଉର୍ଦ୍ଧ୍ୱ ବିମାନ ମେଳନ ପଡ଼ିଆରେ ବିରାଜମାନ କରିଥିଲେ। ଭକ୍ତମାନେ ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତିକୁ ଦର୍ଶନ କରିବା ସହିତ ଅବିର ଲଗାଇଥିଲେ। ତେବେ ଏହି କାଳି ମେଘା ମେଳନ 2 ବର୍ଷ ପରେ ହେଉଥିବାରୁ ଲୋକମାନଙ୍କ ଭିତରେ ବେଶ୍ ଉତ୍ସାହ ଦେଖାଦେଇଥିଲା। 318 ବର୍ଷର ଏକ ଐତିହାସିକ ମେଳନ। ପ୍ରଥମେ ଏହି ମେଳନ କେତୋଟି ଜମିଦାର ପରିବାର ଏବଂ ବ୍ରାହ୍ମଣ ପରିବାରକୁ ନେଇ ଆରମ୍ଭ ହୋଇଥିଲା। କାଳକ୍ରମେ ଆଉ ଅନେକ ଆଉ କିଛି ସମ୍ଭ୍ରାନ୍ତ ବଂଶୀୟ ଠାକୁରବାଡ଼ିଆମାନେ ସାମିଲ ହେବାରୁ ମେଳନଟି ଆସ୍ତେ ଆସ୍ତେ ବଢ଼ି ବଢ଼ି ଚାଲିଛି। ବିଶେଷ କରି ଏ ମେଳନର ମୁଖ୍ୟ ଆକର୍ଷଣ ହେଉଛି ଅଭିରରୁ ଆରମ୍ଭ ହୁଏ, କାଦୁଅରେ ଶେଷ ହୁଏ। ଅଭିରରୁ ଆରମ୍ଭ କାଦୁଅରୁ ଶେଷ ଅର୍ଥ ପୂର୍ଣ୍ଣିମା ତିଥି। ପ୍ରତ୍ୟେକ ବର୍ଷ ପୂର୍ଣ୍ଣିମା ତିଥିରେ ରାତି 10ଟାରୁ 1 ନମ୍ବର ଠାରୁ 13 ନମ୍ବର ପର୍ଯ୍ୟନ୍ତ ସମସ୍ତ ଠାକୁରବାଡ଼ିଆମାନେ ସେମାନଙ୍କର ସଜବାଜ ସହ ବତିମରା ପଦାରେ ଆସି ଏକତ୍ରିତ ହୁଅନ୍ତି ଏବଂ ପୂର୍ଣ୍ଣିମା ତିଥି ରାତି 10ଟାରୁ ସେମାନଙ୍କର ପ୍ରସେସନ ବାହାର କରି କାଳିମେଘା ମେଳନ ପଡ଼ିଆରେ ପ୍ରତିପଦ ମାନେ ପୂର୍ଣ୍ଣିମା ପରଦିନ ପ୍ରତିପଦ ତିଥିରେ ସମସ୍ତ ଠାକୁରବାଡ଼ିଆମାନେ କେତେ ଠାକୁର ଆସନ୍ତି? 54 ଠାକୁର। ଶ୍ରଦ୍ଧାଳୁ ପ୍ରାୟ 50,000 ଅଧିକ ଶ୍ରଦ୍ଧାଳୁ। ଚଳିତ ବର୍ଷ ବିଶେଷ କରି ଚଳିତ ବର୍ଷ କମିଟି ଆମର ଯେଉଁ ମେଳନ କମିଟି ଅଛି ଠାକୁରବାଡ଼ିଆମାନଙ୍କୁ ନେଇ ଜଣେ ଠାକୁରବାଡ଼ିଆମାନଙ୍କୁ ନେଇ ଗୋଟେ ମେଳନ କମିଟି ଅଛି। ତା ସହିତ ପ୍ରତ୍ୟେକ ବର୍ଷ ମେଳନକୁ ଶାନ୍ତି ଶୃଙ୍ଖଳାର ସହିତ ସମାପନ କରିବା ପାଇଁ ଏ ଅଞ୍ଚଳର ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କୁ ନେଇ ଏକ ଶାନ୍ତି କମିଟି ଗଠନ କରାଯାଏ। ସେହି ଶାନ୍ତି କମିଟି ଏବଂ ମେଳନ କମିଟିକୁ ନେଇ ଚଳିତ ବର୍ଷ ଏବଂ ପ୍ରଶାସନର ସହଯୋଗରେ ଚଳିତ ବର୍ଷ ମେଳନ ବହୁତ ଶାନ୍ତି ଶୃଙ୍ଖଳାର ସହିତ ଆମର ସମାପନ ହୋଇଛି ଏବଂ ଶ୍ରଦ୍ଧାଳୁମାନେ ମଧ୍ୟ 2 ବର୍ଷ କରୋନା ପାଇଁ ମେଳନ ଫିକା ପଡ଼ିଥିବାରୁ ଏ ବର୍ଷ ମଧ୍ୟ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମିଛି। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶ୍ରଦ୍ଧାଳୁମାନେ ଆନନ୍ଦ ଉଲ୍ଲାସର ସହ ମେଳନକୁ ମଧ୍ୟ ଉପଭୋଗ କରିଛନ୍ତି। କାଳିମା ମେଳନ ଖୁବ୍ ଭଲ ହେଇଛି ଏ ବର୍ଷ, ଅନ୍ୟମାନେ ଯାଇ ଐତିହାସିକ ବହୁତ ପୁରୁଣା ମେଳନ। ଏ ବର୍ଷ ବି ଲୋକ ଭଲ ସଂଖ୍ୟା ହେଇଛନ୍ତି, କୌଣସି ଝମିଲା ହେଇ ନାହିଁ, ସମସ୍ତେ ଖୁସି ଅଛି ଏ ବର୍ଷ ପାଇଁ। ଏଇଭଳିଆ ଆମେ ଆଶା କରୁ ପ୍ରତ୍ୟେକ ବର୍ଷ ଏଇଭଳିଆ ମେଳନଟି ଖୁସି ନ ରହୁ। କେତେ ଲୋକଙ୍କ ଏବେ ଆଞ୍ଜାର କହୁନା ଧରୁ 10 ଲକ୍ଷ ଉପରେ। ଏଇଭଳିଆ ଆମେ ଆଶା କରୁ ପ୍ରତ୍ୟେକ ବର୍ଷ ଏଇଭଳିଆ ରହୁ, କୌଣସି ଝମିଲା ନ ହଉ। ବହୁତ ଦୀର୍ଘ ପୁରୁଣା ମେଳନ, ଚାନ୍ଦବାଲିରୁ ପ୍ରଶାନ୍ତ ପାଣିଙ୍କ ରିପୋର୍ଟ ସନ୍ଷ୍ଟାର ଟିଭି।